ପାଇଁ ସମସ୍ତଙ୍କର ଗେହ୍ଲା ପୁଅ ଥିବା ବିରାଟ କୋହଲି ଏବେ ଯେମିତି ସମସ୍ତଙ୍କ ଆଖିର କଣ୍ଟା ହୋଇଛନ୍ତି। କାରଣ ହେଉଛି ପଡ଼ିଆକୁ ଓହ୍ଲାଇଲେ ତାଳିରେ ସ୍ୱାଗତ ପାଉଥିବା ଓ ବଡ଼ ସ୍କୋର କରୁଥିବା ଏହି ବ୍ୟାଟ୍ସମ୍ୟାନ୍ ଜଣକ ଏବେ ଫର୍ମରେ ନାହାନ୍ତି। ତାଙ୍କ ବ୍ୟାଟ୍ରୁ ସେଞ୍ଚୁରି ତ ଦୂରର କଥା, ହାଫ୍ ସେଞ୍ଚୁରି ବି ବାହାରୁ ନାହିଁ। ସବୁବେଳେ ଜୋରଦାର ଫର୍ମରେ ରହୁଥିବା ଏହି ଖେଳାଳି ଜଣକର ଏମିତି କ'ଣ ହେଲା ଯେ ସେ ଆଉ ସ୍କୋର କରିପାରୁନାହାନ୍ତି। କାହାର ନଜର ଲାଗିଲା ବିରାଟଙ୍କ ଉପରେ, ତାଙ୍କର ଖରାପ ଫର୍ମ ନେଇ କିଏ ସମାଲୋଚନା କରୁଛି ତ ଆଉ କିଏ ତାଙ୍କ ଉପରୁ ଆସ୍ଥା ରଖୁଛି କି ଆଗକୁ ସେ ନିଶ୍ଚୟ ଭଲ ଖେଳିବେ। ଅନେକ ବିଶ୍ୱରେକର୍ଡ଼ର ଅଧିକାରୀ କୋହଲି ଏମିତି ଭାବେ ଫର୍ମ ହରାଇବା ଦଳ ପାଇଁ ଓ କ୍ରିକେଟ୍ ପ୍ରେମୀଙ୍କ ପାଇଁ ଏକ ବଡ଼ ଝଟକା ହୋଇଛି। ବିରାଟ କୋହଲି ଭାରତୀୟ କ୍ରିକେଟ୍ ଜଗତର ସବୁଠୁ ଜଣାଶୁଣା ନାଁ। ତାଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ଷ୍ଟାଡିୟମରେ ଦର୍ଶକଙ୍କର ଭିଡ଼ ଜମିଥାଏ। ବିରାଟଙ୍କର ଛକା ଚୌକା ଯୋଗୁଁ ହିଁ କେବଳ ଭାରତ ନୁହେଁ ବରଂ ବିଦେଶରେ ବି ତାଙ୍କର ଅନେକ ଫ୍ୟାନ୍ ଫଲୋୟର୍ସ ଅଛନ୍ତି। ତେବେ ଗତ କେତେକ ମ୍ୟାଚ୍ରେ ବିରାଟଙ୍କର ପ୍ରଦର୍ଶନ ଏତେଟା ଭଲ ରହିନାହିଁ, ଫଳରେ କୋହଲିଙ୍କର କ୍ରେଜ୍ ଧୀରେ ଧୀରେ କମୁଛି। ଫର୍ମରେ ରହୁନଥିବାରୁ ବିରାଟ କୋହଲିଙ୍କୁ ନିୟମିତ ଭାବେ ଟିମ୍ରେ ଜାଗା ମିଳିବ କି ନାହିଁ ତାହାକୁ ନେଇ ଏବେ ସନ୍ଦେହ ଉପୁଜିଲାଣି। କାରଣ ସେ ଆଉ ଅଧିନାୟକ ନାହାନ୍ତି କି ଭଲ ଖେଳୁନାହାନ୍ତି। ଅନ୍ୟପକ୍ଷରେ ତାଙ୍କ ଜାଗା ନେବାକୁ ଅନେକ ବ୍ୟାଟର ବି ଅପେକ୍ଷା କରି ରହିଛନ୍ତି। ଏଭଳି ସ୍ଥିତିରେ ଆଗାମୀ T20 ବିଶ୍ୱକପ୍ରେ ବିରାଟ କୋହଲି ଖେଳିବେ କି ନାହିଁ ତାହା ଜାଣିବାକୁ ସମସ୍ତେ ଚାହିଁ ବସିଛନ୍ତି। ଏଠାରେ କହି ରଖୁଛୁ ଯେ ଆଗାମୀ T20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଅକ୍ଟୋବର 16ରୁ ନଭେମ୍ବର 13 ଯାଏଁ ଖେଳାଯିବ। ସମସ୍ତେ ଚାହାନ୍ତି ତାଙ୍କ ଭଳି ଜଣେ ରେକର୍ଡ ବ୍ରେକର ପ୍ରତିପକ୍ଷ ବୋଲରକୁ ଖୁବ୍ ଧୁଲେଇ କରୁଥିବାର ଦଳରେ ରହିବା ଜରୁରୀ। ହେଲେ ବଡ଼ ସ୍କୋର କରିପାରୁନଥିବା କାରଣରୁ ସେ ଦଳ ପାଇଁ ବୋଝ ହୋଇଯାଇଛନ୍ତି। ଆଗାମୀ ୱେଷ୍ଟ ଇଣ୍ଡିଜ୍ ସିରିଜ୍ ପାଇଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତଥାପି ସମସ୍ତଙ୍କର ଆଶା କି କୋହଲି T20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ଉଚିତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଖେଳାଳିଙ୍କର ଜୀବନରେ ଏଭଳି ସମୟ ଆସିଥାଏ, ସେଥିରୁ କ୍ରିକେଟ୍ ଭଗବାନ ବୋଲାଉଥିବା ସଚିନ ତେନ୍ଦୁଲକର ବି ବାଦ୍ ପଡ଼ିନାହାନ୍ତି। ତେବେ ସଂଘର୍ଷ କରି ସଚିନ ମଧ୍ୟ ପୁଣି ଫର୍ମକୁ ଫେରିଥିଲେ। ଏମିତି ନୁହେଁ କି କୋହଲିଙ୍କର ବୟସ ହୋଇଗଲାଣି ଓ ସେ ଅବସର ନେଇଯିବା ଉଚିତ, ଖାଲି ତାଙ୍କ ବ୍ୟାଟିଂ ଟେକ୍ନିକ୍ ଓ ଆତ୍ମବିଶ୍ୱାସ ଫେରିଆସିବା ଜରୁରୀ। କୋହଲି T20 ବିଶ୍ୱକପ୍ ଖେଳିବା ନେଇ ତାଙ୍କ ଜାତକ କ'ଣ କହୁଛି ଆସନ୍ତୁ ଜାଣିବା। କୋହଲିଙ୍କର ଏଭଳି ସ୍ଥିତିରେ ଜ୍ୟୋତିର୍ବିଦ ନିଜର ମତ ପ୍ରକାଶ କରିଛନ୍ତି। ସେ ଅନୁଯାୟୀ ଏବେ ବିରାଟ କୋହଲି ରାହୁ ମହାଦଶା, ଶୁକ୍ର ଅନ୍ତର୍ଦଶା, ମଙ୍ଗଳ ପ୍ରତ୍ୟାନ୍ତର ଦଶା ଦେଇ ଗତି କରୁଛନ୍ତି। ଏହି ସ୍ଥିତି 12 ଅକ୍ଟୋବର 2022 ଯାଏଁ ରହିବ। ସେ ଯାଏଁ ବିରାଟ କୋହଲିଙ୍କୁ କଠିନ ସମୟ ଦେଇ ଗତି କରିବାକୁ ପଡ଼ିବ। ଏହା ଭିତରେ ସେ ଖେଳ ପ୍ରତି ଧ୍ୟାନ ଦେଇପାରିବେ ନାହିଁ, ଫଳରେ ମ୍ୟାଚ୍ରେ ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ରହିବ। ତାପରେ ରାହୁ ପ୍ରତ୍ୟାନ୍ତର 23 ମାର୍ଚ୍ଚ 2023 ଯାଏଁ ଚାଲିବ। ଏହି ସମୟରେ ପୁଣି ଥରେ କୋହଲି ଫର୍ମକୁ ଫେରିବେ। ଏହି ସମୟ ଭିତରେ ଯଦି ଆମେ T20 ବିଶ୍ୱକପ୍କୁ ଦେଖିବା ତେବେ ବିରାଟ କୋହଲି ଭଲ ଖେଳିବେ, କିନ୍ତୁ ପୁରୁଣା ବିରାଟ କୋହଲିଙ୍କ ଭଳି ଦମଦାର ନୁହେଁ। ସେ ନିଜ ଅରିଜିନାଲ ଫର୍ମକୁ ଫେରି ପୁଣି ଥରେ ନେମ୍ ଫେମ୍ କମାଇବାକୁ ସେପ୍ଟେମ୍ବର 2024 ଯାଏଁ ସମୟ ଲାଗିଯିବ। ବିରାଟ କୋହଲିଙ୍କର ଜନ୍ମ 1988 ନଭେମ୍ବର 5 ସକାଳ 10:28 ସେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜାତକ ଆଧାରରେ ଜ୍ୟୋତିର୍ବିଦ ଏହି ଭବିଷ୍ୟବାଣୀ କରିଛନ୍ତି। ତେବେ ତାଙ୍କ କ୍ରିକେଟ୍ କ୍ୟାରିୟର ଏଇଠି ସରିଯିବ କି ବୋଲି ଯେଉଁ ଆଶଙ୍କା କରାଯାଉଛି ତାହା ଘଟିବ ନାହିଁ ବୋଲି କୁହାଯାଉଛି। ସେ ପୁଣି ଫର୍ମକୁ ଫେରିବେ ଏବଂ ଭଲ ଖେଳିବେ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ବିରାଟ 71ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି, ଦଳକୁ ଅନେକ ମ୍ୟାଚ୍ରେ ଜିତାଇଛନ୍ତି। ନିଜ ବ୍ୟାଟିଂ ବଳରେ କେବଳ ଭାରତ ନୁହେଁ ବିଦେଶର କ୍ରିକେଟ୍ ପ୍ରେମୀ ଓ ଖେଳାଳିଙ୍କ ମନରେ ନିଜ ପ୍ରତି ସମ୍ମାନ ଓ ଭଲ ପାଇବା ସୃଷ୍ଟି କରିଛନ୍ତି। ତେଣୁ ଏବେ ତାଙ୍କୁ ଦରକାର ହେଉଛି ସେହି ସ୍ନେହ ଓ ପ୍ରେରଣା ଯାହା ପୁଣି କୋହଲିଙ୍କୁ ବିରାଟ ସଫଳତା ଆଣିଦେବ। ଏଭଳି ଦେଶ ଦୁନିଆ ତଥା କ୍ରିକେଟ୍ ଜଗତର ନୂଆ ନୂଆ ଖବର ଜାଣିବାକୁ ଦେଖୁଥାନ୍ତୁ କେନ୍ ଓଡ଼ିଶା।